ରକ୍ତର ସମ୍ପର୍କରେ ଲାଗିଲା ଛିଟ। ପୁଅର ଫାର୍ସା ଚଟରେ ବାପାର ମୁଣ୍ଡ ଅଲଗା ହେଲା ଗଣ୍ଡିରୁ। ଏପରି ଏକ ଜଘନ୍ୟ କାଣ୍ଡ ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ଚାନ୍ଦୁଆ ଥାନା ଅନ୍ତର୍ଗତ ଚାନ୍ଦୁଆ ଗ୍ରାମରେ। ମୃତକ ଜଣକ ହେଲେ ବାଇଧର ସିଂ। ତାଙ୍କର ପୁତ୍ର ସୋମନାଥ ସିଂ ଫାର୍ସା ଚଟରେ ବାପାର ଗଣ୍ଡିରୁ ଅଲଗା କଲା ମୁଣ୍ଡକୁ। ଘଟଣାରୁ ଜଣାପଡ଼ିଛି ଯେ ଅଭିଯୁକ୍ତ ଜଣକ ମାନସିକ ଭିନ୍ନକ୍ଷମ ବ୍ୟକ୍ତି ହୋଇଥିଲା ବେଳେ ପରିବାରରେ ସଦାସର୍ବଦା ଅଶାନ୍ତି କଳହ ଲାଗି ରହିଥାଏ। ଘଟଣା ଦିନ ନିଜ ସ୍ତ୍ରୀଙ୍କ ସହିତ କଳହ ହେବା ପରେ ସ୍ତ୍ରୀ ଅନ୍ୟତ୍ର ପଳାଇବା ପରେ ନିଜ ବାପାଙ୍କୁ ଖଇନି ପାଇଁ 10 ଟଙ୍କା ଦାବି କରିଥିଲା। ମାତ୍ର ବାପା ଜଣକ 10 ଟଙ୍କା ନ ଦେବାରୁ ଉତ୍ତ୍ୟକ୍ତ ହୋଇ ଫାର୍ସା ଚଟରେ ଗଣ୍ଡିରୁ ମୁଣ୍ଡକୁ କଲା ଅଲଗା। ଆଧୁନିକ ଯୁଗରେ ସମ୍ପର୍କର ମୂଲ୍ୟ ଧୀରେ ଧୀରେ କମିଯାଉଛି। ପୁଅ ଚିହ୍ନି ପାରୁନି ବାପର ମୂଲ୍ୟ। ସାମାନ୍ୟ ନିଜର ସ୍ୱାର୍ଥ ପାଇଁ ହତ୍ୟା କରିବା ଭଳି ଘଟଣା ପଛଉ ନାହିଁ। ଆଧୁନିକ ଯୁଗରେ ଏସବୁ ଘଟଣା ସାଧାରଣତଃ ଆଲୋଡ଼ନ ସୃଷ୍ଟି କରିଛି। ଏପରି ଜଘନ୍ୟ ଘଟଣା ପ୍ରଚାରିତ ହେବା ମାତ୍ରେ ସ୍ଥାନୀୟ ଗ୍ରାମବାସୀ ଘଟଣାସ୍ଥଳରେ ପହଞ୍ଚି ଏପରି ଜଘନ୍ୟ ଏବଂ ବିଭତ୍ସ ହତ୍ୟାକାଣ୍ଡ ବିଷୟରେ ଆଲୋଡ଼ନ ଏବଂ ଆଲୋଚ୍ୟର ବିଷୟ ପାଲଟିଥିଲା। ଚାନ୍ଦୁଆ ପୋଲିସ ଅଭିଯୁକ୍ତକୁ ଗିରଫ କରିବା ସହିତ କେସ୍ ରୁଜୁ କରି ଘଟଣା ତଦନ୍ତ ପରେ ଅଭିଯୁକ୍ତକୁ କୋର୍ଟ ଚାଲାଣ କରିଥିବାର ଜଣାପଡ଼ିଅଛି। ସାଧାରଣରେ ହତ୍ୟାକାଣ୍ଡକୁ ନେଇ ଅଞ୍ଚଳବାସୀ ହୁଲସ୍ଥୁଲ ହେଉଛି। କେବେ ସମ୍ପର୍କର ମୂଲ୍ୟ ବୁଝିବେ ଏବଂ କେବେ ସମ୍ପର୍କ ସୁଦୃଢ଼ ହେବ ଦେଖିବାକୁ ବାକି।